ଗପସପ୍, ଷ୍ଟାରଙ୍କ ସହ ଚିଟ୍ଚାଟ୍, କେବେ ହସର କଥା, କେବେ ଆପଣାର କଥା। ଦର୍ଶକ ବନ୍ଧୁ, ଆମ ସେଟ୍ ନୂଆ, ଦର୍ଶକ ନୂଆ, ଆଉ ମୁଁ ବି ନୂଆ, ଏସବୁକୁ ନେଇ ଆମର ଗପସପ୍। ତେବେ ଆଜିର ଗେଷ୍ଟ କିଏ? ନୂଆ ବୋହୂର ସାତ୍ୱିକ ଏବଂ ରାଧିକା। ତେବେ ଚାଲନ୍ତୁ ତାଙ୍କୁ ୱେଲକମ୍ କରିବା ଆମ ସୋକୁ। ହାଏ ସାତ୍ୱିକ, ହାଏ ହାଏ, ରାଧିକା, ହ୍ୟାଲୋ। କେମିତି ଅଛନ୍ତି? ପ୍ରଥମେ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି? ବହୁତ ଭଲ, ଥ୍ୟାଙ୍କ ୟୁ। ସାତ୍ୱିକ, ତୁମ ଜର୍ନି କେମିତି ଷ୍ଟାର୍ଟ ହେଲା ଫାଷ୍ଟ? ହଁ, ସାତ୍ୱିକ ଜର୍ନିଟା ବହୁତ ନର୍ଭସରେ ଷ୍ଟାର୍ଟ ହେଇଥିଲା, କାହିଁକିନା ଦର୍ଶକମାନେ ମୋତେ ତୁମେ ଦେଖି ପୁଣି ନର୍ଭସ? ନାଇଁ, ଆକ୍ଚୁଆଲି କଥା କ'ଣ କି, ଦର୍ଶକମାନେ ମୋତେ ଦେଖିଥିଲେ ସନି ହିସାବରେ, ଯେଉଁଟାକି ଶଙ୍ଖା ସୁନ୍ଦରର ସନି ହିସାବରେ, ବହୁତ ଫନି କ୍ୟାରେକ୍ଟରଟା। ସେ ଫନି କ୍ୟାରେକ୍ଟରରୁ ବାହାରିକି ଗୋଟେ ସିରିୟସ୍ କ୍ୟାରେକ୍ଟର, କାହିଁକିନା ସାତ୍ୱିକ ହେଉଛି ପୁରା ସିରିୟସ୍ କ୍ୟାରେକ୍ଟର, ଗୋଟେ ସୋଫର କ୍ୟାରେକ୍ଟର, ସେ କ୍ୟାରେକ୍ଟରରେ ପଶିବା ପାଇଁ ମୋତେ ସପ୍ତାହ ଲାଗିଲା। ଇଏ କ'ଣ ସବୁ ପିନ୍ଧିକି ଆସୁଛୁ? ଆପଣଙ୍କ ପାଇଁ ଏଇଟା ବାହାଘର ହେଇପାରେ, ହେଲେ ମୋ ପାଇଁ ମୋ ଜୀବନର ସବୁଠୁ ବଡ଼ ସକାର ଦିନ। ଏବେ ବି ଟିକେ ଟିକେ ପଶିଯାଉଛି, ସେ ଛୁଙ୍କ ପଶିଯାଉଛି ଶନିର, ତାପରେ ବି ମୁଁ ମୋ 100% ଦଉଛି, ଦେଖାଯାଉ ଦର୍ଶକ କ'ଣ କହୁଛନ୍ତି। ତୁମ ସହିତ ତମର ଆଗରୁ କଥା ବି ହେଇଛି, ଆଜି ପ୍ରଥମେ ରାଧିକା ହଉଛନ୍ତି ପୁରା ନୂଆ ମୋ ପାଇଁ, ଆମ ଦର୍ଶକଙ୍କ ପାଇଁ ବି। ତୁମ ଜର୍ନି କେମିତି ଷ୍ଟାର୍ଟ ହେଇଥିଲା? ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା ଆକ୍ଟିଙ୍ଗ ପାଇଁ, ସୋ ମୁଁ ଆଗରୁ ଜ୍ୟାଗି ମ୍ୟାମ୍ଙ୍କୁ ବି ଥରେ ଦେଖା କରିଥିଲି ଆଣ୍ଡ ଅଲଗା ଚ୍ୟାନେଲରେ ଅଡିସନ୍ ବି ଦେଇଥିଲି। ତ ହଠାତ୍ ମୋତେ ରଜ ପରଦିନ ଗୋଟେ ଭାଇ ଫୋନ୍ କଲେ, ଭାଇ ତାପସ ଘରିଆ ଫୋନ୍ କଲେ କି ଆଉ ତୁ ଆସେ, ତତେ ଗୋଟେ ସିରିଏଲ୍ ଅଫର୍ ମିଳିଛି। ବାସ୍ ତାପରେ ଆସିଗଲି, ତା ପରଦିନ ସୁଟିଂ ଷ୍ଟାର୍ଟ। ମାନେ ମିତାଲିରୁ ରାଧିକାଙ୍କ ଜର୍ନି ବହୁତ ମାନେ ବହୁତ ସର୍ଟ ପିରିୟଡ଼ରେ ଭିତରେ ହେଇଛି। ମାନେ ତୁମ ସେଟ୍ ନୂଆ ବୋହୂର ବି ଯଦି ସବୁଆଡ଼େ ଚର୍ଚ୍ଚା ଚାଲିଛି, ହାଇ ବଜେଟ୍ ସେଟ୍, ତା କଷ୍ଟ୍ୟୁମ୍, ତା ଲୁକ୍ସ, ସେତେବେଳେ କେମିତି ଲାଗେ? ମାନେ ଜମିଦାର ଖାନଦାନର ପୁରା ତ ଜମିଦାର ଭଳିଆ ହିଁ ଲାଗେ ମୋତେ। ଏଇ କଷ୍ଟ୍ୟୁମ୍ରେ ପୁଣି ନଳି ଫୁଳି ଚଷମା ପୁରା ସୋଭର ହେଇକି ଜମିଦାର ପୁଅ ଭଳିଆ ଲାଗେ, ଯୋଉଟା କି ତମ କ୍ୟାରେକ୍ଟରକୁ ସୁଟ୍ କରେ ନା କରେ? ନାଇଁ, ସୁଟ୍ କରେନି, କିନ୍ତୁ ସେ କ୍ୟାରେକ୍ଟରକୁ ଆସିବା ପାଇଁ ମୋତେ ସପ୍ତାହ ଲାଗିଲା। କିନ୍ତୁ ଗୋଟେ ଗରିବ ଝିଅଟାକୁ ବାହା ହଉଛି, ସେଟା ମନ ଦୁଃଖ, କିଛି ବି ଯୌତୁକ ମିଳିବନି, ଯୌତୁକ କିଛି ବି ନାହିଁ, ସେଥିପାଇଁ ପଇସା ଯାଚୁଥିଲା ଆସିକିନା ମୋତେ ବି ନାହିଁ। ପୁଣି ବ୍ଲାଙ୍କ ଚେକ୍, ରାଧିକା ମୁଁ ଭୁଲିଗଲି, ବ୍ଲାଙ୍କ ଚେକ୍ ତମେ କିଛି ବି ଫିଲ୍ଅପ୍ ନ କରିକି ଫାଇଲରେ ଫେରେଇ ଦେଲ? ମୁଁ ବହୁତ ଭଲ ଝିଅଟେ, ମୁଁ ସେମିତି ନିଏ, ଏତେ ଭଲ ବି ଭଲ। ଆକ୍ଚୁଆଲି ମୋ ଆକାଉଣ୍ଟ ରେ କିଛି ନଥିଲା, ସେଇଟା ମୁଁ ଭାବିଲି କି ଆକାଉଣ୍ଟ ରେ କିଛି ନଥିବ, ନେଇକି ବେକାର ଫସିବାର ଅଛି। ଅରେ ପାଟି ବନ୍ଦ କର, ମୁଁ ସାତ୍ୱିକ। ତମର ଯେତିକି ଟଙ୍କା ଦରକାର ବ୍ଲାଙ୍କ ଚେକ୍ ରେ ଲେଖିଦିଅ, ଆଉ ବାହାଘର ପାଇଁ ମନା କରିଦିଅ। ଯଦି ରିଅଲ ଲାଇଫରେ ଏମିତି କିଏ ଆସିକି ତୁମକୁ ବ୍ଲାଙ୍କ ଚେକ୍ ଦେଇଥାନ୍ତ, ତୁମେ ଫେରେଇ ଦେଇଥାନ୍ତ? ଫାର୍ଷ୍ଟ ତ ରିଅଲ ଲାଇଫରେ ମୁଁ ଏମିତି ଗୋଟେ ମାନେ ବିବାହିତ ପୁରୁଷକୁ କେବେ ବାହା ହେଇନଥାନ୍ତି, ବ୍ଲାଙ୍କ ଚେକ୍ ନେଇ ନଥାନ୍ତି, ଖୁସି ତ ବାହା ଥାଏ ନା, ତ ମୁଁ କେବେ ବାହା ହେଇନି। କ'ଣ ପାଇଁ ବାହା ହେବି, ଜଣେ ସେ ବାହା ହେଇସାରିଛି ତାକୁ ଆଉ ଥରେ ମାନେ ଲାଗୁଛି ସ୍ଟୋରୀ ଆଗେଇବ କେମିତି? ହଁ, ନାଇଁ ରିଅଲ ଲାଇଫରେ, ରିଅଲ ଲାଇଫରେ ମୁଁ କେବେ ବାହା ହେଇନଥାନ୍ତି, ବାହା ହେଇନଥାନ୍ତି ନା। ତାହେଲେ ତୁମେ ବି ତ ରାଜି ବି ହଉନଥିଲ ଫାର୍ଷ୍ଟ ଆମକୁ ବାହା ହବା ପାଇଁ, ଏମିତି ଗୋଟେ ରାତିରେ କଣ ଘଟିଗଲା ଯେ ତୁମେ ସାଙ୍ଗେ ସାଙ୍ଗେ ରାଜି ହେଇଗଲ, ଫଟୋ ଦେଖିକି ପୁରା ସ୍ୱପ୍ନ ରାଇଜରେ ଘୁରିଗଲ, ରୋମାଣ୍ଟିକ ସଙ୍ଗ ବି ହେଇଗଲା, କଣ ଗୋଟେ ମାନେ ଇନସିଡେଣ୍ଟ ହେଲା? ମୋ ବାପାଙ୍କ ପାଇଁ ଫାର୍ଷ୍ଟ, ସେକେଣ୍ଡ ମୁଁ ସାଇବାବାଙ୍କୁ ବହୁତ ଭଲ ପାଏ, ତ ମୁଁ ଯୋଉ ସେ ଗୁଳା କରି ପକେଇଲି, ସାଇବାବା ହଁ ବି କହିଲେ, ମୁଁ ସେଇଥିପାଇଁ ହିଁ ରାଜି ହେଇଛି। ମୋର କିଛି ଇଚ୍ଛା ନାହିଁ ତାକୁ, ନାଇଁ ଇଚ୍ଛା ଅଛି, ଏବେ ଏବେ ଇଚ୍ଛା ହେଲାଣି, ତାକୁ ଭଲ ପାଇଲିଣି, ତ ସେମିତି ଆଉ। ନାଇଁ, କଣଟା ହେଲା ବୋଲି ଭଲ ପାଇଲେ ସେଇଟା ବି ଗୋଟେ ପଚାରିବା କଥା ନା। ହଁ, ମାନେ କଣ ମାନେ ହଁ, ସେ ମତେ ପାହାଡରୁ ମୁଁ ପଡି ଯାଉଥିଲି, ସେ ବଞ୍ଚେଇଲେ ଆସିକି, ସୋ ମତେ ବହୁତ ଭଲ ଲାଗିଲା। ତମକୁ ଯିଏ ପାହାଡରୁ ଆସିକି ବଞ୍ଚେଇବ, ଯଦି ମୋ ଜାଗାରେ ଆଉ କିଏ ଆସିଥାନ୍ତା, ଆଉ କିଏ ଆସିଥାନ୍ତା ତାହେଲେ? ଆରେ ସେମିତି ମୁଁ ତାକୁ ଚିହ୍ନଥିଲି ନା, ଆକୁ ତ ଚିହ୍ନିଥିଲି, ଆଉ ଫଟୋ ଦେଖିଥିଲି, ତ ବାପା ବି କହିଥିଲେ ବହୁତ ଭଲ ଝିଅ, ସରି ପୁଅ, ମତଲବ ଦେଖିବାକୁ ବି ସୁନ୍ଦର, ଖାନଦାନ ଖାନଦାନ ଭଲ ନାଇଁ, ଖାନଦାନ ଉପରେ ମୁଁ ଏତେ ପଇସା ପତ୍ରକୁ ମୋର ଲୋଭ ନାହିଁ, ବହୁତ ଭଲ ଝିଅ ମୁଁ, ଗୋଟେ ଗାଁର ଚୁଲବୁଲି ଝିଅ, ସେମିତି ପଇସା ପତ୍ରକୁ ମୋର କିଛି ଲୋଭ ନାହିଁ, ତ ସେମିତି ଖାଲି ବାପାଙ୍କ ପାଇଁ ଆଉ। ଯେମିତି କହିଲେ ଚୁଲବୁଲି, ତମର ଗୋଟେ ସିନ୍ ଥିଲା ଯେମିତି ଆମ୍ବ ଗଛରୁ ଛୋଟ ଛୋଟ ଛୁଆଙ୍କ ସହିତ ତୁମେ ଆମ୍ବ ତୋଳୁଛ, ବ୍ୟାଟ୍ ବଲ୍ ବି ଖେଳୁଛ, ମତଲବ ଏଟା ସିରିଏଲରେ ତମେ ଚୁଲବୁଲି ନା ରିଅଲ ଲାଇଫରେ ବି, ମତଲବ ରିଅଲ ଲାଇଫରେ ଏମିତି କିଛି ଇନସିଡେଣ୍ଟ ହେଇଛି? ଆକ୍ଚୁଆଲି ମୋ ନିକ୍ ନେମ୍ଟା ଚୁଲବୁଲି। ଓକେ, ତ ଛୋଟବେଳେ ମୁଁ ବହୁତ ବଦମାସ ଥିଲି ବୋଧେ, ସେଥିପାଇଁ ମତେ ଘର ଲୋକ ଚୁଲବୁଲି ଦେଇଦେଇଥିଲେ ନାଁଟା। ବଟ ତୁମେ ଜାଣିଥିଲ ତାଙ୍କ ନିକ୍ ନେମ୍ ଚୁଲବୁଲି ବୋଲି? ମାମାଲି ମାମାଲି କହୁଥିଲେ, ମାମାଲି ନୁହଁ, ମିତାଲିକୁ ସମସ୍ତେ ମାମାଲି ଡାକି ଦିଅନ୍ତି, ସରି ମିତାଲି। ହଁ, ତ ଚୁଲବୁଲି ତୁମେ ଛୁଆବେଳେ କେବେ ଏମିତି କରିଛ ମାନେ ବ୍ୟାଟ୍ ବଲ୍ ଖେଳିଥିବା
ଆମ୍ବ ଯାଇକି ଦି ପରେ ଅଲଗା ବାଡ଼ି ତୋଳିକି ଚୋରି କରିଛି, ବଟ ଏମିତି ବାଟୁଳି ମାରିକି କେବେ କାହା ବାଡ଼ିରୁ କି ଛେଳି ଗୋଟେ ଭଗାମଳ ଦେଖିଥିବ ଫାଷ୍ଟ କାହାରି ଛେଳି, ତମ ଏଣ୍ଟ୍ରି ବହୁତ ବଢିଆ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଆଉ ସେ ଛେଳି ଭଗା ମୁଁ କେବେ କରିନି, ସେଗୁଡାକ ପୁରା ନୂଆ ମୋ ପାଇଁ ସିରିଏଲରେ। ସେ ଯାହା ମାନେ ଏଣ୍ଟ୍ରିଟା ସେଭଳିଆ ହେଇଥିଲା ଭୂତ ହେଇକି, ସିରିଏଲ ମାନେ ଭୂତ ସସ୍ପେନ୍ସ ଥ୍ରିଲର ମିଷ୍ଟ୍ରି ନା ଶାଶୁବୋହୁଙ୍କ ସାଜିସ୍ ବି ଅଛି, ମାନେ ରାଧିକାଙ୍କ ଉପରେ ଚାଲିବ ଶାଶୁଙ୍କ ରାଜ, ଏମିତି କିଛି ଅଛି ନା? କେବଳ ମାନେ ସସ୍ପେନ୍ସ ଅଛି, ମାନେ ଆଗକୁ ଦେଖିଲେ ଜାଣିପାରିବେ ବହୁତ ସସ୍ପେନ୍ସ। ମାନେ ଏ ସିରିଏଲରେ ଖାଲି ଇଏ ବୋଲି ନୁହେଁ, ଆଉ ଗୋଟେ ସସ୍ପେନ୍ସ ଅଛି ଯେ କି ଏପର୍ଯ୍ୟନ୍ତ ବାହାରିନି, ତାକୁ ଦେଖା ହେଇନି, ସେ ସସ୍ପେନ୍ସ ବହୁତ ଜଲ୍ଦି ଆସୁଛି ଆଖି ଆଗକୁ, ସୋ ଦେଖିଲେ ଜଣାପଡ଼ିଯିବ। ସମସ୍ତେ ସସ୍ପେନ୍ସରେ ଅଛନ୍ତି, ସମସ୍ତେ ତାଙ୍କ ବଡ ମାଝି ହେଇଛନ୍ତି, ସେ ବି ଗୋଟେ କ'ଣ ସାଜିଶ ଚଲେଇଛନ୍ତି ଭିତରେ, ସବୁ ଖୋଲିବ ଧୀରେ ଧୀରେ। ସବୁ କ୍ୟାରେକ୍ଟରରେ ସସ୍ପେନ୍ସ ଅଛି, ମାନେ ମୋ ଭାଉଜ, ମୋ ବଡ ମା, ମୋ ଭାଇ ଯେ ବଡ ଭାଇ, ବାପା, ଏମାନେ ସବୁ ସସ୍ପେନ୍ସରେ ଅଛନ୍ତି। ସେ କ୍ୟାରେକ୍ଟର ବହୁତ ଟିକେ ଟିକେ ହେଇକି ଖୋଲିବ, ସମସ୍ତଙ୍କୁ ଧୀରେ ଧୀରେ ଖୋଲିବ, ମାନେ ରାଧିକା ଏଣ୍ଟ୍ରି କଲେ ଶାଶୁ ଘର। ସତ୍ୟକ ତୁମର ଦୁଇ ଦୁଇଟା ସ୍ତ୍ରୀ ପାଖରେ ଗୋଟେ ସ୍ତ୍ରୀ ଏବେ ବସିଛନ୍ତି ବି, ଆକ୍ଚୁଲି ସ୍ତ୍ରୀ କଥା ଭାବିଲେ ମତେ ବହୁତ ଦୁଃଖ ଲାଗୁଛି, କାହିଁକି ନା ଦୁଇ ଦୁଇଟା ସ୍ତ୍ରୀ ଚଳେଇ ବି ପାରୁନି, ପଳେଇଲା କାହା ସହିତ, ମାନେ ମୁଁ ତାକୁ ସେଇ ସୁଖ ଦେଇପାରିଲିନି, ମତେ ପଳେଇଲା କାହା ସହିତ, ସେ ଏମିତି ମତେ ଭଲ ପାଉନାହାନ୍ତି, ତ ଜଣା ପଡି ଯାଉଛି କି ହଁ ସତରେ ଭଲ ପାଉନାହାନ୍ତି, ସତରେ ଭଲ ପାଉ, କନଫର୍ମ ହେଇଗଲ, ପୁରା କନଫର୍ମ। ଏବେ କ'ଣ କରିବ? ତାଙ୍କ ବାପା ଆଗରେ ଆଙ୍କର କିଛି ଚାଲେନି, ବଟ ମୋ ବାପା ପାଖରେ ମରି ଚାଲେ, ନା ନା ବାପାଙ୍କ ପାଖରେ ଚାଲେ, କିନ୍ତୁ ମୁଁ ପଳେଇଥିଲି, ମୁଁ ଖାଲି ଫେରିଲି ବଡ ମାଆଙ୍କ ପାଇଁ, ବଡ ମା କହିଲେ ତ ଯେ ତୁ ଯଦି ପଳେଇବୁ ତାହେଲେ ମତେ ଆଉ ମୋ ଝିଅକୁ ରଖିବେନି ବୋଲି ଘରେ, ସେଇଥିପାଇଁ ମୁଁ ଫେରି ଆସିଲି। ଚାଲି ଚାଲି ଯାଉଥିଲା, ତା ବାପା ପଛରେ ଗାଡି ନେଇକି ଯାଇକି ଉଠେଇକି ନେଇକି ଆସିଥାନ୍ତେ, ବାନ୍ଧିକି ଗୋଡ ହାତ ତାଲା ପକେଇ ଦେଇକି ଯାଉଛନ୍ତି ଘରେ, ହଁ ତାଲା ପକେଇ ଯାଇଥିଲେ, ତାପରେ ବି ଭୂତ ତାଲା ଖୋଲିଲା। ତମ ସ୍ତ୍ରୀ ବି ଚାହୁଁଛନ୍ତି ତାହେଲେ, ଆରେ ଯାହେଲେ ଫାଷ୍ଟ କଣ ଚାହିଁବ କି ଆଉ ଗୋଟେ ସେ ବାହା ହଉ, ସେଇଥିପାଇଁ କହିଲେ ପଳା ପଳା, ଡୋର ଖୋଲିଦେଲେ ମୁଁ ପଳେଇଲି ଆଉ ଭାଗ। ଗୋଟେ ସିନ୍ ଚାଲିଥିଲା ଯୋଉଥିରେ ତୁମ ମା କ୍ୟାରେକ୍ଟର ଯିଏ ପ୍ଲେ କରୁଛନ୍ତି ନିତୁ ମ୍ୟାଡମ, ସିଏ ହଉଛି ତୁମ ଭଉଣୀ ଯିଏ କ୍ୟାରେକ୍ଟର, ତାଙ୍କୁ ବହୁତ ଚାବୁକରେ ବାଡ଼ଉଥିଲେ, ସେଇ ଟାଇମରେ ତୁମେ ଆସିକି ଏଣ୍ଟ୍ରି କଲ, ମାନେ ତାଙ୍କ ଉପରେ ପଡ଼ିଗଲ, ଯଦି ଚାବୁକ ମାଡ଼ ତମ ଉପରେ ହେଇଥାନ୍ତା କେମିତି ଲାଗିଥାନ୍ତା? ମାନେ ଭଉଣୀକୁ ବଜେଇବା ଚକ୍କରରେ ଥିଲା ଚାବୁକ ମାଡ଼, ଆକ୍ଚୁଲି ସେଇ ସିନ୍ରେ ତ ହେଇନଥିଲା, ଯେତେବେଳକୁ ହେଇଥିଲା ସିନ୍ଟା ସେମାନେ ବାଡ଼ଉଥିଲେ, ସେ ନିଜେ ବାଡ଼ଉ ବାଡ଼ଉ ତାଙ୍କ ଆଖିରେ ବାଜିଯାଇଥିଲା, ଛାଟିଲା ବେଳକୁ ନିଜ ଆଖିରେ ବାଜିଯାଇଥିଲା, ମାନେ କାଳେ ତାଙ୍କ ଦେହରେ ବାଜିବ କି ନାହିଁ, ସେ ଯୋଉ ଝିଅକୁ ବାଡ଼ଉଥିଲେ କାଳେ ତା ଦେହରେ ବାଜିବ କି ନାହିଁ ହେଇକି ତାଙ୍କ ନିଜ ଦେହରେ ବାଜିଗଲା। ତାପରେ ଯେତେବେଳକୁ କ୍ଲୋଜ୍ ଆସିଲା, କ୍ଲୋଜ୍ ବେଳକୁ ଧୀରେ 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 ବାଡ଼ଉଥିଲେ, ଯେହେତୁ ମୁଁ ଡବଲ କୋଟ୍ ପିନ୍ଧିଥିଲି, ମୁଁ ଏଣ୍ଟ୍ରି କଲାବେଳକୁ ଡାଙ୍ଗ ଫିଟିଦେଲେ, ଗୋଟେ ନିତୁ ଭାଲୁ ଆଉ ଜଣେ ଫିଟିଲେ, ଆମର ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି ସେ ଜଷ୍ଟ କ୍ଲୋଜ୍ରେ ଠାକି ଫିଟିଲେ, ଆଉ ଯେହେତୁ ଡବଲ କୋଟ୍ ଥିଲା କିଛି ଲାଗିଲାନି, ନହେଲେ ଲାଗିଥାନ୍ତା ବହୁତ ଜୋରେ, ସେଇଟା କାଟିଦେଲେ ଦେଖେଇ ନାହାନ୍ତି। ଯେତେବେଳେ ବାଜିଲା ସେମାନେ ଫାଷ୍ଟ ରିଆକ୍ସନ୍ ତମ ପାଟିରୁ କ'ଣ ବାହାରିଲା? ନାଇଁ ସେଇଟା କହିହବନି। ନୂଆ ବୋହୁ ପାଇଁ ଗୋଟେ ଚାବୁକ ମାଡ ବି ଖାଇଲା, ବହୁତ ଏମିତି ବହୁତ ମାନେ ସିକ୍ୱେନ୍ସ ବେଳେ ବହୁତ ହେଇଛି ଏମିତି। କେକେ ଭାଇଙ୍କର ଗୋଟେ ଜଳିବା ସିନ୍ ଥିଲା, କାଠରେ ଜାଳିବାର ସିନ୍, କାଠରେ ଜଷ୍ଟ ସେମାନେ ପକେଇଛନ୍ତି, ଇଏ ଲଗେଇଛନ୍ତି, ସେଇଠିକି ବି ଲଗେଇ ନାହାନ୍ତି, ସେଇ ଜାଗାରେ ଲଗେଇ ନାହାନ୍ତି କି, ଏଇଠି ଡିଏସ୍ଏଲ୍ ଲଗେଇଛନ୍ତି, ନିଆଁଟା ଭିଡ଼ି ନେଲା, ସାଙ୍ଗେ ସାଙ୍ଗେ ନିଆଁ ଜଳି ପଡ଼ିଲା, ଭାଗ୍ୟ ଭଲ ସେ ଦୌଡ଼ିକି ପଳେଇ ଆସିଲେ। ଆକ୍ଚୁଆଲି ସେତେବେଳକୁ ମୁଁ ସିନ୍ରେ ଥିଲି, ମତେ କୁହାଯାଇଥିଲା ଯେ ନିଆଁଟା ହଠାତ୍ କି ଲାଗିବ, ଲଗେଇବ ଜଣେ, ତମେ ଯାଇକି ବାପାଙ୍କୁ ଟାଣିକି ଆଣିବ, ସେତେବେଳେ ଆକ୍ସନ୍ ଭାଇ କହିନାହାନ୍ତି, ଏମାନେ କ'ଣ କରିଛନ୍ତି ଲଗେଇ ଦେଇଛନ୍ତି, ସେତେବେଳେ ଲଗେଇ ଦେଇଛନ୍ତି, ଇଏ ଡରିକି ଦୌଡ଼ିକି ପଳେଇ ଆସିଛନ୍ତି, ସମସ୍ତେ ଦୌଡ଼ିକି ଯାଇଛନ୍ତି, କେକେ କ'ଣ ହେଲା କ'ଣ ହେଲା, ମୁଁ ଭାବିଲି ବୋଧେ ସିନ୍ ଚାଲିଛି, ହଉ ତାପରେ ଦେଖିଲା ବେଳକୁ ଭାଇ ସତରେ କ'ଣ ଖଣ୍ଡିଆ ଖଣ୍ଡିଆ ହେଇଛି। ସେ ଘୋଷାଡି ହେଇକି ଏମିତି, ତାପରେ ଦେଖିଲା ବେଳେ ସତରେ ହେଲେ ପୁଣି ଥରେ ଗଲା ସାର। ସିରିଏଲ ଆମେ ଦେଖୁଛୁ ତୁମର ତୁମ ବାପାଙ୍କ ଭିତରେ ବହୁତ ଟକରା ଟକରି, ମାନେ ସେ କହୁଛନ୍ତି ତୁମେ ବାହା ହବ, ତୁମେ କହୁଛ ମୁଁ ବାହା ହେବିନି, ସେ ବଡ ମାଙ୍କୁ ଆଉ ତମ ଭଉଣୀଙ୍କୁ ଭଲ ପାଉନାହାନ୍ତି, ତୁମେ ତାଙ୍କୁ ଭଲ ପାଉଛ, ମାନେ ଟକରା ଟକରି ଯେତେବେଳେ ହୁଏ ଅନସ୍କ୍ରିନ୍ ଅଫ୍ ସ୍କ୍ରିନ୍ କେମିତି ହୁଏ? ଅଫ୍ ସ୍କ୍ରିନ୍ ହେଉଛନ୍ତି ସେ ମୋର ବଡ ଭାଇ, ଯେହେତୁ ବହୁତ ମଜା କରୁ, ଆକ୍ଚୁଆଲି ଆମେ ଦୁଇ ଜଣ ବହୁତ ମଜା କରୁ, ଆଉ ମାନେ ସେଟ୍ରେ ଆମ ଦୁଇ ଜଣଙ୍କ ନାଁ ଦିଆହେଇଛି ଡହରା, ଏତେ ମଜା କରୁ, ସମସ୍ତଙ୍କୁ ହସଉ। ଓରିଜିନାଲ ନାଁ ତୁମକୁ ମିଳିଗଲା ଫାଇନାଲି?
ହଁ ସେଇଆ ବି ଭାବିଛି ଆକ୍ଚୁଆଲି ଡହରା ମାମୁଙ୍କୁ ଯେଉଁ ଆମର ଯିଏ ଡାଇରେକ୍ଟର ସାର୍ ଅଛନ୍ତି ମିହିର ଭାଇ ସେ ବହୁତ ଭଲ ପାଆନ୍ତି ଆମ ଦୁଇ ଜଣଙ୍କୁ ସେଥିପାଇଁ ଡହରା ଡହରା ଡାକନ୍ତି ମତେ ବି ଭଲ ଲାଗେ ବଦମାସି ନକଲେ କଣ କି ସେଇ ମୁଡ୍ଟା ଆସିବନି ସୁଟିଂ କରିବା ପାଇଁ ସମସ୍ତଙ୍କୁ ହସେଇଲେ ସେଇ ମୁଡ୍ଟା ଆସିଲେ ସିନା ସୁଟିଂଟା କରିବୁ ସେଥିପାଇଁ ବଦମାସି ଟିକେ କରିଦିଏ ବଦମାସି ଭିତରେ ଭିତରେ ନିଜକୁ ଟିକେ ଡରାମି କରିଦିଏ ରାଧିକା ବଦମାସି କରନ୍ତି ନା କରନ୍ତିନି ସେ ଭିତରୁଆ ରାଧିକା ଯେମିତି କହିଲେ ଚୁଲବୁଲି ବହୁତ ଖରା ହେଇଥିଲା ଭାବିଲି ଯାହା ହଉଛି ହଉ ଯାହାର ଯାହା ହଉଛି ମାରିଦବା ଥରେ ତ ସାର୍ କହିଲେ ତୁ ମାରିଦେ ଯାହା ହଉଛି ହଉ ତାପରେ ଆମେ ଦେଖିବୁ ମୁଁ ମାରିଲି ମୋ ବ୍ୟାଟ୍ରେ ବାଜିଲାନି ବଲ୍ ଯାଇକି ଆସିଷ୍ଟାଣ୍ଟ ଡିରେକ୍ଟର ମାରିଲେ ତାଙ୍କ ମୁଣ୍ଡକୁ ବଲ୍ ମୋ ବ୍ୟାଟ୍ରେ ବାଜିନି ତ ମତେ ରାଗିବାର କିଛି ପ୍ରଶ୍ନ ହିଁ ଉଠୁନି ଆକ୍ଚୁଆଲି ଖେଳି ପାରନ୍ତିନି କିଛି ଆଉ ରିଅଲ ଲାଇଫରେ ଯଦି ତୁମ ବାହାଘର ଠିକ ହେଇଥାନ୍ତା ତୁମ ଯା ଆସିଥାନ୍ତେ ତୁମେ କ୍ରିକେଟ ବଲ୍ ମାରିକି ତାଙ୍କ ମୁହଁ ପୁରା ପଙ୍କରେ କରିଦେଇଥାନ୍ତ ତାପରେ ତାଙ୍କ ରିଆକ୍ସନ କଣ ହେଇଥାନ୍ତା ତୁମ ବାହାଘର କଣ ହେଇଥାନ୍ତା ଗାଉଁଲି ଭାଷାରେ ଶୋଧିଥାନ୍ତା ତାଙ୍କୁ ପଚାରି ତାଙ୍କୁ ମୁଁ ଦେବି ସେ ତ ବାହା ହେଇନଥାନ୍ତେ ମତେ ଲାଗୁଛି ସେଇଠୁ ପଳେଇଥାନ୍ତେ ଏମାନେ ଆହୁରି ଆସିଲେ ଘରକୁ ସେମାନେ କିନ୍ତୁ ମତେ ଲାଗୁନି ରିଅଲ ଲାଇଫ ସେମାନେ ଆଉ ଘରକୁ ଆସିଥାନ୍ତେ ସେ ଦେଖିଥାନ୍ତେ ଗାଁ ଏମିତି ହେଲେ ଝିଅ କେମିତି ହେଇଥିବ ଗୋଟେ ସିନ୍ରେ ଥିଲା ତୁମେ ଯାଉଥିଲ ଦେଖା କରିବା ପାଇଁ ସତ୍ୱୀଙ୍କୁ ସେ ସିନ୍ରେ ଗୋଟେ କଣ ଗୋଟେ ଆକ୍ସିଡେଣ୍ଟ ହେଲା ତୁମେ ଚଢିଗଲ ପୁରା ଗଛ ଉପରକୁ ଗଛରେ ନୁହଁ ପାହାଡରୁ ଗୋଟେ ଗଛରେ ଝୁଲିଥିଲି ସେ ସିନ୍ ବିଷୟରେ କଣ ଟିକେ ସେ ସିନ୍ ବହୁତ କଷ୍ଟ ଥିଲା ପୁରା ଗୋଟେ ଦିନ ଲାଗିଯାଇଥିଲା ସେ ସିନ୍ ପାଇଁ ପୁରା ରଫ୍ରେ ବନ୍ଧା ହେଇକି ଉପରେ ଝୁଲା ହେଇଥିଲା ମତେ ତଳେ କିଛି ପ୍ରୋଟେକ୍ସନ ବି ନଥିଲା ଗଦା ଫଦା କିଛି ବିଛା ନଥିଲା ଆଉ ପୁରା ଏମିତି ଟାଣି ଦିଅନ୍ତି ଉପରକୁ ଚଢ଼ିଯିବୁ ପୁରା ଗୋଡ଼ ହାତ ମୋର ବିନ୍ଧା ଲାଗିଯାଇଥିଲା ଏବେ ବି ଦାଗ ଥିବ ମୋ ଦେହରେ ସେବେର ଦାଗ ଆଉ ସିଏ ପୁରା ଗୋଟେ ଷ୍ଟୁଲରୁ ଡେଇଁକିନା ମତେ ବଞ୍ଚେଇଥିଲା ସେ ଛାଡ଼ି ଦିଅନ୍ତି ରସି ଛାଡ଼ି ଦିଅନ୍ତି ମୁଁ ତଳେ ପଡ଼ିବି ଆଉ ଆସିକି ସେ ନ ଧରିଥିଲେ ମୁଁ ତଳେ ସେସବୁ କେବେ କହନି ତ ମୁଁ ଭାବିକି ଯଦି ପଡ଼ିଗଲି କଣ ହବ ମୁଣ୍ଡ ଫାଟିବ ଫାଷ୍ଟ ସେଇଟା ମୁଣ୍ଡ ମନରେ ଏତେ ସହଜ ନୁହେଁ ଯେ ହଁ ବହୁତ କଷ୍ଟ କରିବାକୁ ପଡିବ ମୁଁ ଜାଣିନଥିଲି ଏତେ କଷ୍ଟ ବୋଲି ତ ଏଠି ଆସିଲା ପରେ ଜଣାପଡ଼ୁଛି ଏତେ କଷ୍ଟ ତୁମେ ବି କରିଛ ବହୁତ ସାରା ଷ୍ଟଣ୍ଟ ସେ ପୁରା ଗୋଟେ ଦିନ ଲାଗିଯାଇଥିଲା ସେ ସୁଟିଂଟା ବହୁତ କଷ୍ଟରେ ବି ହେଇଥିଲା ବର୍ଷା ଫର୍ଷା କାଦୁଅ ଫାଦୁଅ ହେଇଥିଲା ସେଇଥିରେ ପଡ଼ିକି ଡେଇଁକି ସିଏ ଯେତେବେଳେ ତଳକୁ ଓହ୍ଲେଇଲେ ଜଷ୍ଟ ମୁଁ ଡେଇଁଲି ଡେଇଁକି ତାଙ୍କୁ ଧରିଲି ଧରିଲା ବେଳକୁ କ'ଣ ହେଲା ଟିକେ ତଳୁ ହେଇଗଲା ସେଥିପାଇଁ ସେଇଟା ଆଉ ଥରେ ଗଲା ଆଉ ଥରେ ରିଟେକ୍ ହେଲା ପୁଣି ଥରେ ସେ ଉପରୁ ପୁଣି ତଳକୁ ଡେଇଁଲେ ଡେଇଁଟା ଠିକ୍ ଗଲା ତାପରେ ଗୋଟେ ସିନ୍ ଥିଲା ଗଡ଼ିକି ଆସିବାର ମୁଁ ତାଙ୍କୁ ଧରୁଛି ମିଶିକି ଗଡ଼ିକି ଆସୁଛୁ ପୁରା ଗଡ଼ିକି ପାଖାପାଖି ତିନିଟା ସରିଯାଇଛି ତିନି ଥର ଗଡ଼ିଛୁ ଆମେ ସେ ଗଡ଼ିଆ ଭିତରେ ମୋ ହାତ ପୁରା ଖଣ୍ଡିଆ ହେଇଥିଲା ବଡ଼ ମାନେ ପାହାଡ ନା ପାହାଡ଼ ଭିତରେ ହଉଥିଲା ପାହାଡ଼ ଭିତରେ ପୁରା ପାହାଡ଼ଟା ଥିଲା ସେଇଠୁ ଆମେ ଗଡ଼ି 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 ଆସିବୁ କାଚ ପୁରା ପଡ଼ିଥିଲା ଗୋଟେ ଜାଗାରେ ଏମିତି ରଖେଇବି ପାଖାପାଖି ଗୋଟେ ଥର ଖଣ୍ଡେ ବାଲାନ୍ସ ରହିଲାନି ଗଡ଼ି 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 ପଡ଼ିଲା ତଳେ ପଡ଼ିଲା ଡିରେକ୍ଟର କହିଲେ ଏ ସିନ୍ଟା ହବ ଫାଷ୍ଟ ରିଆକ୍ସନ କଣ ସେମାନେ ଡର ଲାଗିନଥିବ ଏତେ ତଳୁ ପୁଣି ଖସି ଖସି ଆସିବ ପୁଣି କାଚ ବି ପଡ଼ିଥିଲା ତଳେ ଡର ନୁହେଁ ସେତେବେଳକୁ ସିନ୍ ଥିଲା ବେଳେ କିଛି ମତେ କିନ୍ତୁ ଡର ଲାଗିଥିଲା କି ଏତେ କାଚ ପଡ଼ିଛି ତାପରେ ବୋଧେ ତୁମର ରୋମାଣ୍ଟିକ ସିନ୍ ଷ୍ଟାର୍ଟ ହେଇଛି ସ୍ୱପ୍ନ ରାଇଜରେ ଘୁରି ବୁଲିଛ ରୋମାଣ୍ଟିକ ଗୀତ ଆଗରୁ ମୁଁ ଭାବୁଛି କି ମୁଁ ତାଙ୍କ ଦେଖା ହେଲେ କେମିତି ଦେଖା ହବ କେମିତି ହେଇଥିବେ ସେ ସେଇ ସବୁ ତା ଆଗରୁ ଥିଲା ରୋମାଣ୍ଟିକରେ ବି ଡ୍ୟାନ୍ସ ବି ହେଇଛି ତ ଡ୍ୟାନ୍ସ ହେଇଥିଲା ଏତେ ଆଗରୁ ଡ୍ୟାନ୍ସ କରିବାର ଆମେ ଜାଣିଛୁ ତୁମ ପାଇଁ କଣ ଥିଲା ମାନେ ଏକ୍ସପେରିଏନ୍ସ କେମିତି ଥିଲା ମାନେ ତୁମେ ଭଲ ଡ୍ୟାନ୍ସର ନା ସେଇ ସିନ୍ ପାଇଁ ଡ୍ୟାନ୍ସ ଭଲ ଡ୍ୟାନ୍ସର କହିବିନି ବଟ୍ ମୁଁ ଡ୍ୟାନ୍ସ ଶିଖିଛି କିଛି ଦିନ ଶିଖିଛି ସେମିତି ନୁହଁ ମାସେ ଦୁଇ ମାସ ଏମିତି ଶିଖିଛି ଯୋଉ ଗିରିଶ ସାର୍ ଜାଣିଥିବେ ତାଙ୍କ ପାଖରେ ମୁଁ କିଛି ଦିନ ଶିଖିଛି ବଟ୍ ସେମିତି ତାଙ୍କ ଭଳିଆ ଭଲ ଡ୍ୟାନ୍ସର ନୁହେଁ ମୁଁ ଦେଖିଛି ଭଲ ଡ୍ୟାନ୍ସ କରନ୍ତି ଆରେ ମୁଁ ଶିଖିଛି ମାନେ ମାସେ କଣ ଶିଖିବାକୁ କୁହାଯାଏ ସେଟା ଭଗବାନ ଲାଗେ ସୁନା ସୁନା ଖୋଜୁଛି ସାହି ଭଗବାନ ସାହି ଶ୍ରବଣ।
ମତେ ବରୁଣ ଧବନ ବହୁତ ଭଲ ଲାଗେ, ପୁରା ମଜା କମେଡି ୱିଥ ଆକ୍ସନ ଏଣ୍ଡ ବଡି ବହୁତ ବଢିଆ। ଯେତେବେଳେ କୁହାହେଲା ବଡି ଦେଖିକି ସବୁ ଝିଅ ପଡ଼ିଯାଆନ୍ତି ନା, ସିକ୍ସ ପ୍ୟାକ୍ ବାହାର କରିଦେଲେ ବଡି ହେଇକି ପଡ଼ିଯିବ ଆଉ। ତାମାନେ ତ ପୁଅମାନେ ପୁରା ସାର୍ଟ ଫାର୍ଟ ଖୋଲିକି ବୁଲିବା କଥା ରାସ୍ତାରେ, ତମ ବେୟାର ବଡିର ଗୋଟେ ସିନ୍ ବି ଝଲ ଫାଡ଼ି ଦେଇଥିଲି ମାନେ ରାଧିକାଙ୍କ ପାଇଁ। ନା ନା ବେୟାର ବଡି କିଛି ନଥାଉ ବୋଧେ, କଙ୍କାଳ ଦେଖିକି ତ କଙ୍କାଳ ବି ବହୁତ କଷ୍ଟରେ ବାହାରେ, ତଥାପି ଫୋର୍ ପ୍ୟାକ୍ ବାହାରି ଥିଲା, ଆଉ ଆଉ ଟୁ ପ୍ୟାକ୍ ବାହାର କରିନି, ସେ କିଛି ତ ଥିଲା। ଯେମିତି ଆପଣଙ୍କ ସେଟ୍ରେ ବହୁତ ସାରା ସିନିୟର ସିନିୟର ଆର୍ଟିଷ୍ଟ, ଯେମିତିକି କହିଲେ ସମସ୍ତେ ତାଙ୍କ ସହିତ ତୁମେ ଦୁଇ ମାନେ ବି ସିନିୟର ଆର୍ଟିଷ୍ଟ, ମୁଁ ଆଉ ଜଣେ ଜୁନିୟର ଆର୍ଟିଷ୍ଟ, ଇଏ ବି ସିନିୟର ଆର୍ଟିଷ୍ଟ, ମୋର ଜଷ୍ଟ 40 ଛୁଇଁଲା ଏବେ, 40 ବର୍ଷ ହେଲା। ମୁଁ ଏଜ୍ ୱାଇଜ୍ ସିନିୟର କହିନି, ମୁଁ ଆକ୍ଟିଙ୍ଗ ୱାଇଜ୍ ସିନିୟର କହୁଛି, ଆକ୍ଟିଙ୍ଗ ୱାଇଜ୍ ମୁଁ ସିନିୟର। ତାଙ୍କ ସହିତ ତୁମେ ଦୁଇ କେମିତି କୋପ୍ ଅପ୍ କରିପାର, ଆମର ସମସ୍ତେ କୋପରେଟିଭ, ସମସ୍ତେ କୋପରେଟିଭ, ମାନେ ମୋ ବାବା ଯିଏ ଅଛନ୍ତି କେକେ ଭାଇ, ସେ ତ ମତେ ବୁଝାନ୍ତି, ସେ ବସିକି ବୁଝାନ୍ତି ଏଇ ସିନ୍ଟା ଏମିତି କଲେ ଭଲ ଲାଗିବ, ଇଏ ଲାଗିବ, ଆଉ ଏଲିଅପା ବି ବୁଝାନ୍ତି। ଏଲିଅପା ତ ମତେ ଗୋଟେ ଗୋଟେ ସର୍ଟରେ ମନେକର ଟିକେ ଖରାପ ହେଇଯାଇଥିବ, ସେ ମନିଟର ଏଲିଅପା ସବୁବେଳେ ମନିଟର ପାଖରେ ବସିକି ଦେଖନ୍ତି, ମୁଁ ସର୍ଟ ଦଉଥିବି ଟିକେ ଖରାପ ହେଇଯାଇଥିବ, ଜଗା ମୁଁ ଦେଖୁଛି ମନିଟର ପାଖରେ ଦେଖୁଛି, ମୁଁ କହିବି ହଉ ବାପା ଭଲ ହେଲା ନା ଠିକ୍ ହେଲା ନା ଆଉଥରେ ପଳେଇବା, ମୁଁ କହିବି ହଁ ଆଉଥରେ ଯିବା, ମାନେ ଏଲିଅପା ବି ବସନ୍ତି ଆଉ ନିତୁ ବାପା ବି ସେମିତି ବୁଝାନ୍ତି, ସମସ୍ତେ ସମସ୍ତେ କୋଅପରେଟିଭ ଅଛନ୍ତି। ତୁମ ସିରିଏଲକୁ ବି ଦର୍ଶକ ଆପ୍ରିସିଏସନ ମିଳିଛି, ତ କେତେ ଖୁସି ଲାଗେ ଫାର୍ଷ୍ଟ ଏପିସୋଡ ଦର୍ଶକ ମାନେ ବହୁତ ପସନ୍ଦ କରିଛନ୍ତି? ବହୁତ ଖୁସି ଲାଗିଲା, କାହିଁକିନା ବହୁତ କଷ୍ଟରେ କରିଥିଲୁ, ପୁରା ନର୍ଭସ ହେଇକି ଥିଲି ନା ମୁଁ, ସୋ ଯେତେବେଳେ ରେଜଲ୍ଟ ବାହାରିଲା ବହୁତ ଭଲ ଲାଗିଲା। ମୁଁ ତ ପୁରା ଡେଇଁଲି, କାହିଁକିନା ମୋର ପୁରା ଫାର୍ଷ୍ଟ ପୁରା ନୂଆ। ଯେତେବେଳେ ମଲ୍ କିମ୍ବା ସପିଂ ସେଣ୍ଟର କିମ୍ବା ନିଜର କାମ ପାଇଁ କୁଆଡ଼େ ଯାଆନ୍ତି, ସେତେବେଳେ ଚିହ୍ନନ୍ତି ଲୋକମାନେ? ମୁଁ ତ ଯାଏ ହିଁ ନାହିଁ ମୁଠୁ, କାହିଁକି ଯାଉ ନାହିଁ, ମତେ ଲାଜ ଲାଗେ, ମାନେ ପାଖାପାଖି ଯୋଉ ସିନ୍ ସବୁ ଗଲା ସାର୍ଟ ଫାଟି ଯାଇଛି ନା, ସେ ପ୍ୟାକ୍ ଦେଖିକି କାଳେ ଝିଅ ଗୁଡା ଗୋଡ଼େଇ ସେଥିପାଇଁ ଯାଉନି, ନଜର ଲାଗିଗଲେ ଖାଇଲେ ବାନ୍ତି ହେଇଯିବ। ସେ ମୋ ପାଖରେ କିଛି ଚଟପଟା କ୍ୱେଶ୍ଚିନ୍ ଅଛି, ମାନେ ଧଡ଼ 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 ଯେମିତି ମାନେ ଠିକ୍ ଠିକ୍ ଉତ୍ତର ଦବ। ସିଓର ସିଓର, ମୁଁ ସେଥିରେ ତ ପୁରା ଫେଲ୍ ହେଇଯାଏ, କାହିଁକି ମୁଁ ଭଲ ପାଠ ପଢେ। ଫାଷ୍ଟ କ୍ରସ୍ ମା ମା ଡିପ୍ଲୋମାଟିକ୍ ଆନ୍ସର, ନା ନା ଏଇଟା ସତ କଥା, କାହିଁକିନା ମୋ ଫାଷ୍ଟ ଲଭ୍ ସିଏ, ମାନେ ମୋ ମା ହଉଛି ମୋ ଗାର୍ଲଫ୍ରେଣ୍ଡ, ବହୁତ ଭଲ ପାଏ। ଫିଲ୍ମରେ ଅଭିନୟ କରିବାକୁ ଭଲ ଲାଗେ? ହଁ ବହୁତ ଇଚ୍ଛା ଅଛି, କିନ୍ତୁ ଅଫର ତ କାଇଁ ଆସିନି ସେମିତି। ଫିଲ୍ମ ଦେଖିବାକୁ ଭଲ ପାଆନ୍ତି ତ? ବହୁତ ବହୁତ, ଟଲିଉଡ ବେଶୀ, ଟଲିଉଡ ଦେଖିବାକୁ ବହୁତ ଭଲ ପାଏ, ଆମ ଓଲିଉଡ ବି ବହୁତ ମଜା ଲାଗେ ମତେ, ବେଶୀ ଭଲ ପାଏ ଆମ ସିଦ୍ଧାନ୍ତ ମହାପାତ୍ର ଭାଇଙ୍କର ଆଉ ବାବୁସାନଙ୍କର, ବହୁତ ମଜା ଲାଗେ ଦେଖିବାକୁ। ଯଦି ଏବେ ତୁମକୁ କୁହା ହବ ଫିଲ୍ମର ତୁମେ ହିରୋ, ତମର ହିରୋଇନ କିଏ ହେବେ, ତମେ ଚୁଜ୍ କର? ମତେ ଆନିସା ବାବୁ ଭଲ ଲାଗନ୍ତି। ଲଭ୍ ମ୍ୟାରେଜ କରିବାକୁ ଭଲ ଲାଗେ ନା ଆରେଞ୍ଜ ମ୍ୟାରେଜ? ମା ଯୋଉଠି କହିବେ, ଯଦି ସେ ଛାଡିକି ପଳେଇବେ ସେ ପ୍ରଥମ ଭଳିଆ ଖୁସିର ମୁହୂର୍ତ୍ତ ଆଜି ପର୍ଯ୍ୟନ୍ତ କଣ? ଖୁସିର ମୁହୂର୍ତ୍ତ ଯେତେବେଳେ ଫାଷ୍ଟ ଏଇଠି ପଶିଥିଲି, ମାନେ ଏଇ ଆକ୍ଟିଂ ଭିତରେ ପଶିଥିଲି, ସେତେବେଳେ ମତେ କିଛି ବି ଆସିନଥିଲା, ମାନେ ମୁଁ କାଠ ଭଳିଆ ଏମିତି ଠିଆ ହୁଏ, ସୋ ଯେତେବେଳେ ଏଇଠି ପଶିଥିଲି, ଯେତେବେଳେ ଟିଭିରେ ବାହାରିଥିଲି ନୂଆ ନୂଆ, ସେତେବେଳେ ମତେ ବେଶୀ ଖୁସି ଲାଗିଥିଲା। ଅଧିକା କାନ୍ଦ ଏତେବେଳେ ହେଇଛି ଯେତେବେଳେ ମୁଁ ଆକ୍ଟିଂରେ ଏଣ୍ଟ୍ରି କଲି, ରାସ୍ତାରେ ଗଲାବେଳେ ବହୁତ ଲୋକ କୁହନ୍ତି, ଜଣେ ଜଣେ ଚିହ୍ନିଥିବେ, ଚାରି ପାଞ୍ଚଟା ଟୋକା ଥିବେ, ଜଣେ କହିବ ଆରେ ଇଏ କେଉଁଠି ଗୋଟେ କଲା ଭଳିଆ ଲାଗୁଛି, ଜଣେ କହିବ ହା ଏ ପତଳାଟାକୁ କିଏ ନେଇଥିବ, ଏଇଟା ବେକାର ଲାଗୁଛି, ଆମ ଓଡ଼ିଆ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ ଅଛନ୍ତି, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ, ମତେ ବହୁତ ଦୁଃଖ ଲାଗେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତେ ସବୁ କୁହନ୍ତି ବୋଲି, ଯେତେବେଳେ ମତେ ଏଇଟା କହିଥିଲେ ବହୁତ ଦୁଃଖ ଲାଗିଥିଲା। ସିରିଏଲରେ ତୁମ କ୍ୟାରେକ୍ଟର ଛଡ଼ା ଆଉ ଆଉ କେଉଁ କ୍ୟାରେକ୍ଟର ଦେଖିଲେ ତୁମକୁ ବହୁତ ଖୁସି ଲାଗିଥାନ୍ତା? ବାପାଙ୍କ କ୍ୟାରେକ୍ଟର ଯେଉଁଟା ଅଛି ସେଇଟା ବି ମତେ ଭଲ ଲାଗିଥାନ୍ତା, ମାନେ ମୁଁ ଯେତିକି ପଚାରିଲି ତା ଭିତରୁ ଅଳ୍ପ ବହୁତ ଠିକ୍ଠାକ୍ ହେଲା। ଏବେ ଦେଖିବା ରାଧିକା ମିତାଲି କେମିତି କହୁଛନ୍ତି। ଫାର୍ଷ୍ଟ କ୍ରସ୍ ମୋର ହୋଲ୍ ଫ୍ୟାମିଲି, ପୁରା ସେ ମା କହିଲେ ତମେ ଫ୍ୟାମିଲି କହିଲ, ମାନେ ଆଉ ଷ୍ଟେପ୍ ଆଗ, କାହିଁକିନା ଆମର ପୁରା ଜଏଣ୍ଟ ଫ୍ୟାମିଲି, ତ ମୁଁ କାହାକୁ ଜଣକୁ କହିପାରିବିନି। କଲେଜରେ କେହି ତମକୁ ପ୍ରପୋଜ୍ କରିନାହାନ୍ତି? ବ୍ୟାଡ୍ ଲକ୍, ବ୍ୟାଡ୍ ଲକ୍ ଏବେ କରିବେ, ଷ୍ଟାର୍ଟ କରିବେ। ଓମେନ୍ସ କଲେଜ, ଓମେନ୍ସ କଲେଜରେ କିଏ କାହାକୁ ପ୍ରପୋଜ୍ କରିବ? ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଲଭ୍ କମ୍ ଆରେଞ୍ଜ, ଲଭ୍ କମ୍ ଆରେଞ୍ଜ। ତାହେଲେ କେମିତି ଲଭ୍ କେମିତି ହବ ତାହେଲେ, କେତେ ପ୍ରପୋଜ୍ କେବେ ହବ? ସର୍ଚିଂ ସର୍ଚିଂ
ସବୁଠୁ ଖୁସିର ମୁହୂର୍ତ୍ତ କଣ ଥିଲା ତମ ପାଇଁ? ଯେବେ ସିରିଏଲ ଅଫର ମିଳିଲା। ଦୁଃଖର ମୁହୂର୍ତ୍ତ ଯେବେ ମୋ ଜେଜେମା ଚାଲି ଯାଇଥିଲା ଆମକୁ ଛାଡିକି ସବୁ। ତମେ ହିରୋଇନ ହେଲେ ତ ଆମ ହିରୋ କିଏ ହେବ ବଲିଉଡର? ବାବୁଶାନ। ବାବୁଶାନ ବହୁତ ପସନ୍ଦ ମୋର ବାବୁଶାନ। ଯଦି ସିରିଏଲରେ ତୁମ କ୍ୟାରେକ୍ଟର ଛଡ଼ା ଆଉ ଯେଉଁ ସବୁ କ୍ୟାରେକ୍ଟର ଅଛନ୍ତି ଆଉ କେଉଁଟା ମିଳିଥିଲେ ତୁମେ ଅଧିକ ଖୁସି ହେଇଥାନ୍ତ? ଯେଉଁଟା ଭାଉଜ କ୍ୟାରେକ୍ଟର ସେଇଟା ଯଦି ମୋତେ ମିଳିଥାନ୍ତା ମୁଁ ତାଙ୍କ ଭଳିଆ କରିପାରିନଥାନ୍ତି, ବଟ୍ ମିଳିଥିଲେ ଖୁସି ହେଇଥାନ୍ତି। ମାନେ କ'ଣ ପାଇଁ ମାନେ ଦୁଇ ଜଣ ଯାକ ସେମ୍ ସେମ୍ କ୍ୟାରେକ୍ଟର କହିଲ, ମାନେ କ'ଣ ତାଙ୍କ କ୍ୟାରେକ୍ଟର ଖାସ? ତାଙ୍କ କ୍ୟାରେକ୍ଟର ବଢିଆ, ସେ ପୁରା ନଟଖଟି, ଗୋଟେ ତାଙ୍କର ମଜା ଆସୁଛି ଦେଖିଲା ବେଳକୁ। ତାଙ୍କ କ୍ୟାରେକ୍ଟର ଦେଖିଲେ ବଢିଆ ଲାଗୁଛି। ରାଜ କ'ଣ କହିବ ତୁମ ସିରିଏଲ ବିଷୟରେ ଶେଷକୁ ଆମ ଦର୍ଶକଙ୍କୁ? ଦର୍ଶକ ମାନଙ୍କୁ ଏତିକି କହିବି ଯେ ମୁଁ ଛୋଟ କ୍ୟାରେକ୍ଟର ହଉ କି ବଡ଼ କ୍ୟାରେକ୍ଟର ହଉ, ମୁଁ ମୋ କ୍ୟାରେକ୍ଟରକୁ ଭଲରେ ନିଭେଇବାକୁ ଚାହିଁବି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବାକୁ ଚାହିଁବି। ବଟ୍ ଆପଣମାନେ ଆପଣଙ୍କ ଭଲ ପାଇବାକୁ କେବେ ବି କମାନ୍ତୁନି। ଆପଣମାନେ ଯଦି ଆପଣଙ୍କ ଭଲ ପାଇବାକୁ ମୋତେ ବଢ଼େଇ ଚାଲିବେ, ସୋ ମୁଁ ସେମିତି ଆପଣଙ୍କ ଭଲ ପାଇବାରେ ହିଁ ମୁଁ ଉପରକୁ ଉଠି ଚାଲିବି। ସୋ ଥ୍ୟାଙ୍କ ୟୁ। ରାଧିକା ତୁମେ କ'ଣ କହିବ ଦର୍ଶକଙ୍କୁ? ଆମେ ଆମର ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛୁ ଆଣ୍ଡ ବହୁତ କଷ୍ଟ ବି କରୁଛୁ, ସୋ ଆମକୁ ଏମିତି ଭଲ ପାଉଥାଉ, ଏମିତି ଦେଖୁଥାଉ ଆମ ସିରିଏଲ। ଥ୍ୟାଙ୍କ ୟୁ। ଗୋଟିଏ ଜୀବନ ଲାଗେ, ଶୁଣ ଶୁଣ ଖୋଜୁଛି ଶହେଟି ଜନ୍ମ, ଶହେଟି ସ୍ୱପ୍ନ ଲାଗେ, ଶୁଣ ଶୁଣ ଖୋଜୁଛି ହଜାରେ ସ୍ୱପ୍ନ।